ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଛବିଳ ମଧୁ ବର୍ଣ୍ଣବୋଧ ବହିରୁ ଅକ୍ଷର ଶିଖିବା ସବୁ। ତ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଯେଉଁମାନେ ନୂଆ କରି ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ଆଉ ଉପରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଯେକୌଣସି ଭିଡ଼ିଓ ଆସିବ ଆପଣମାନଙ୍କ ପାଖକୁ ଆଗେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ତ ଅର ହେଲା ଅରଟ, ଅରଟ ଆ। ଆର ହେଲା ଆତ, ଅରାକର ଆତ, ଆତ। ହର୍ଷେଇ, ହର୍ଷେଇରେ ହେଲା ଇଟା, ଇଟା। ହର୍ଷେଇ ଟରେ ଆକାର, ଇଟା, ଇଟା। ଦୀର୍ଘଇ, ଦୀର୍ଘଇରେ ହେଲା ଇ ସ, ଇ ମୁନ୍ଦେଶ, ଇସ। ଉରେ ହେଲା ଉ ଇ, ଉ ହର୍ଷେଇ, ଉ ଇ, ଉ ଇ। ତାପରେ ଉନା, ଉରେ ହେଲା ଉନା, ଉ ମୂର୍ଦ୍ଧନ ଆକାରରେ ନା ଉନା। ରୁ, ରୁରେ ହେଲା ରୁ ମୂର୍ଦ୍ଧନ, ଋଣ, ଋଣ, ରୁ। ଏରେ ହେଲା ଏକ, ଏକ। ଐ, ଐ ରରାକରା ବତ, ଐରା ବତ। ଓ, ଓରେ ହେଲା ଓଟ, ଓଟ। ଓଉ, ଓଉ ବୁନେଶ ଧ, ଔଷଧ, ଔଷଧ। କ, କରେ କ ମ ଲରାକଳା କମଳା। ଏଇଗୁଡ଼ା ହେଲା ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣରେ ଅଛି ଆମର କ ଠୁ ଷ୍ଟାର୍ଟ। ତାପରେ ଖ, ଖରେ ଖଟ, ଖଟ। ଗରେ ଗଛ, ଗଛ। ଘ, ଘର, ଘର। ଚ, ଚର ହେଲା ଚ କ, ଚକ। ଛ, ଛ ତୁ, ଛତୁ। ଜ, ବର୍ଗେଜ, ଜ ବର୍ଗେଜ। ଟ, ଝଟ। ଝ, ଝରଣା, ଝରଣା। ନିଅ, ଟ, ଟ ଗର, ଟଗର। ଏଇଟା ହେଲା ଟଗର ଫୁଲ। ଠ ହେଲା ଠ ମୁଧନା କାନା, ଠନା, ଠନା। ଡ, ଡ ଅଙ୍ଗା, ଡଙ୍ଗା। ଢ, ଢ ମନା, ଢମନା। ମୁଧେନ ବନ, ବନ। ତ, ତର ରାକରା ତାରା। ଥ, ଥଳ ଶେଳୀ, ଥଳି। ଦ, ଦରଜି ବର୍ଗେଜର ହର୍ଷେଇ, ଦରଜି, ଦରଜି। ଧ, ଧନ ସନୁ, ଧନୁ। ନ, ନ ଇ, ନଇ। ପ, ପ ଥ ର ପଥର। ଫ, ଫ ଉ ଚ ଫଉଚ। ବ, ବ ଗ, ବଗ। ଭ, ଭ ବର୍ଗେଜ ନ, ଭଜ ନ। ମ, ମ କରେ କରେ କା, ମକା। ଜ, ଦନ୍ତେଶ୍ଚ, ଜ, ଅ, ଜ। ର, ର ଥ, ରଥ। ଲ, ନଳ, ଳ, ନଳ। ୱ, ଟା, ୱାର, ଟାୱାର। ତାଲବେଶ, ସ, ଗଡ, ଶଗଡ଼। ବୁଧ୍ନେଶ, ସଣ୍ଡ, ଷଣ୍ଡ। ଦନ୍ତେଶ, ସ, ପ, ସେ, ପୁର, ସିରି, ସପୁରୀ। ହ, ହଳ, ହଳ। କ୍ଷ, କ୍ଷତ, କ୍ଷତ। ୟ, ଗ, ୟଳ, ଗୟଳ। ଳ, ଲ, ତରକର୍ତ୍ତା, ଲତା। ଅନୁସ, ହଂସ, ହଂସ। ବିସର୍ଗ, ଦରସ ଦୁ ବିସର୍ଗ। ଖର ଦୀର୍ଘୟ, ଦୁଃଖୀ, ଦୁଃଖୀ। ଚନ୍ଦ୍ରବିନ୍ଦୁ, ଭ ଅର ଚନ୍ଦ୍ରବିନ୍ଦୁ। ର, ଭର, ଭର। ଏବେ ଆମେ ପଢ଼ିବା ଯୁକ୍ତ ବର୍ଣ୍ଣ। ଯୁକ୍ତ ବର୍ଣ୍ଣରେ କ'ଣ କ'ଣ ଅଛି? ଅଙ୍କ, ଅଙ୍କ, ଅଙ୍ଗ, ଅଙ୍ଗ, ଅଞ୍ଚ, ଅଞ୍ଚ, ଆଞ୍ଝା, ଆଞ୍ଝା। ଅଣ୍ଟ, ଅଣ୍ଠ, ଅଣ୍ଡା, ଅଣ୍ଡା, ଅନ୍ନ, ଅଣ୍ଠ, ଅନ୍ଧ, ଅନ୍ଧ। ଅମ୍ପ, ଅମ୍ଫ, ଅମ୍ବ, ଅମ୍ଭ, ଚ, ଅଛ, ଜ୍ଞ, ଟ, ଡଟ, ଡଡ। ଅର୍ଣ୍ଣ, ଉ, ଦଥ, ମ, ଦଟ, ଦଘ୍ୟ, ଦ, ଧ, ଧ, ଭ। ମ, ଧନ୍ମ, ତନ, ନ, ତ, ପ, ମ, କ୍ତ। ଲ, ପ, ଲ, ଶ, ଶ, ସ୍କ, ସ୍ଖ, ଷ୍ଠ, ସ୍ଥ। ସ୍ପ, ସ୍ଫ, ସ୍ତ୍ରୀ, ସ୍କ, ଷ୍ଟ, ଷ୍ଟ, ସ୍ନ, ଳ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ଆଉ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲଟିକୁ କରିନେବେ।